ମା ପାଖକୁ ଯିବା। ହୁଁ ହୁଁ ଓଲୋ ଏ ବାବୁ। ହୁଁ ଭାତ ଖାଇବୁ? ହୁଁ ଭାତ ଖାଇବୁ? ଏ ବାବୁ କଣ କହୁଛୁ? ଏଁ କଣ କହୁଛୁ? ହୁଁ ମା ପାଖକୁ ଯିବା। ହୁଁ ଗାଧେଇଛୁନି? ହୁଁ ଗାଧେଇଛୁନି? ଏ ବାବୁ ଏ ବାବୁ କିଏ ଲୋ? ହୁଁ ବାବୁ ହୁଁ ହୁଁ ବାବୁ ଏ ବାବୁ କଣ କରୁଛୁ? ଉଁ କଣ କରୁଛୁ? ବାବୁ କଣ କରୁଛୁ? ଉଁ ଇଲୋ ବାବୁ